ଡିସେମ୍ବର ତକ୍ ବରଗଡ଼ନେ ହେବା କ୍ୟାନ୍ସର ହସ୍ପିଟାଲ। ଇ ବର୍ଷ ଶେଷ ତକ୍ ଫଟଲି ବ୍ଲକ୍ନେ ବନା ହେଉଥିବା କ୍ୟାନ୍ସର ହସ୍ପିଟାଲର କାମ ଶେଷ ହେବା। ତାର୍ ସାଙ୍ଗେ ଫେର୍ ବରଗଡ଼ DHHK ଆମ ହସ୍ପିଟାଲ କାର୍ଯ୍ୟକ୍ରମ ଅଧୀନରେ ଆହୁରି ଭଲ କରାଯିବା। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନେ ବରଗଡ଼ ଯାଇକରି 5 ସଚିବ ଏନ୍ତା କହିଛନ୍। ଦୁଇ ଦିନ ଲାଗି ବରଗଡ଼ ଜିଲ୍ଲାକେ ଯାଇକରି ଦୁଇ ହସ୍ପିଟାଲର କାମ କେତେ ଦୂର ଗଲାନ ସେଟା ବୁଲି ଦେଖିଥିଲି ଆର୍ ତାର ସମୀକ୍ଷା ବି କରିଥିଲି। ହସ୍ପିଟାଲକେ ଯାଇକରି ରୋଗୀମାନଙ୍କର ସମସ୍ୟା ବାବଦେ ବି ପଚାରି ବୁଝିଥିଲି। ମୁଁ ଓଡ଼ିଶାର ଫାଇଭ୍ ସେକ୍ରେଟେରି ପାଣ୍ଡିଆନ ସାର୍ ଆସିଥିଲେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆର୍ ତା ସାଙ୍ଗେ ଆମର ଯେନ୍ ପେନ୍ସର ହସ୍ପିଟାଲ ବରଗଡ଼ର ନିର୍ମାଣାଧୀନ ଅଛେ ସେଟା ସେ ଭିଜିଟ୍ କରିକି ଯାଇଛନ୍। ଆମେ ଯେହେତୁ ବରଗଡ଼ର ପେନ୍ସର ହସ୍ପିଟାଲର ମେନ୍ ଆମେ ଦାବି କରିଥିଲୁ ଫାଇଟର୍ସ ଗ୍ରୁପ୍ ଯେନ୍ଟାକି ଗୋଟେ ଗ୍ରୁପ୍ ଅଫ୍ ପେନ୍ସର ସର୍ଭାଇଭର୍ ତ ଆମେମାନେ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ ଯେ ଆମେ ତ ପ୍ରଧାନ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମାନେ ଧନ୍ୟବାଦ ଜଣାଉ କୃତଜ୍ଞତା ଜଣାବୁ ଯେ ଆମ ସେ ଅନୁଭୂତି ରକ୍ଷା କରିଛି ଏନୁ ଗୋଟେ ପେନ୍ସର ହସ୍ପିଟାଲ ସ୍ଥାପନ ଲାଗି ଅନୁମତି ଦେଇଛନ୍ ଆର୍ କାମ ତାରି ପ୍ରୋଗ୍ରେସ୍ ରହିଛି। ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଖୁସିର ବିଷୟ ବରଗଡ଼ବାସୀଙ୍କ ପାଇଁ, କାହିଁକି ଦୀର୍ଘ ଦିନ ହେଲା ଆମ ବରଗଡ଼ବାସୀ ବୋଲି ଗୋଟେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ କରିବା ପାଇଁ ଦାବି ଜଣା ହୋଇଥିଲା। ଆଉ ଆମର ଚିଫ୍ ମିନିଷ୍ଟର ଆମର ଏଠାରେ ନିର୍ମାଣାଧୀନ ଅଲରେଡ଼ି ହେଉଛି ଏବଂ ଆମେ ଏହି ସମୟରେ ଆମେ 5 ସଚିବଙ୍କୁ ଆମେ କହିଲୁ ଯେ ଯେହେତୁ ଆମର ବିଲ୍ଡିଂ ତିଆରି ହେଉଛି ତ୍ୱରାନ୍ୱିତ ବି ତା କାର୍ଯ୍ୟ ହେଉଛି ଏବଂ ସେଥିରେ ଡକ୍ଟର ଏବଂ ବିଭିନ୍ନ ଉପକରଣ ଗୁଡ଼ାକ ଶୀଘ୍ର ଲଗାଯାଉ ଏବଂ ତା ସହିତ ଆମର ଫାଇଟର ଗ୍ରୁପ୍ ତରଫରୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଆମ ପାଇଁ ଗୋଟେ ସେବା ହୋମ୍ ମାନେ ଏଜ୍ ଇଟ୍ ଇଜ୍ ଏ ଲଙ୍ଗ୍ ପ୍ରୋସେସ୍ ଦ ଟ୍ରିଟମେଣ୍ଟ ଅଫ୍ କ୍ୟାନ୍ସର୍ ଇଜ୍ ଏ ଲଙ୍ଗ୍ ପ୍ରୋସେସ୍ ଆମେ ସେଥିପାଇଁ ଆମର ପେସେଣ୍ଟ ଏବଂ ଆଟେଣ୍ଡାଣ୍ଟମାନଙ୍କ ପାଇଁ ନିହାତି 6 ପର୍ଯ୍ୟନ୍ତ ସେମାନଙ୍କ ଟ୍ରିଟମେଣ୍ଟ ହୁଏ ତ ତାଙ୍କ ରହିବା ଖାଇବାର ସୁବିଧା ପାଇଁ ଗୋଟେ ସେବା ହୋମ୍ କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ତା ସହିତ ଗୋଟେ ହେଲ୍ପ ଡେସ୍କ କରୁଛୁ ଯେଉଁଟାକି ଆମେ ନିଜେ ଆମେ ମ୍ୟାନେଜ୍ କରିବା ଲାଗି ଆମେ ଚାହୁଁଛୁ। ଆମକୁ ନିହାତି ଖୁସି ଲାଗୁଛି ଆଉ ଶୀଘ୍ର କାମ ହେବ ବୋଲିକି ଆମେ ଆଶା କରୁଛୁ, କାହିଁକିନା ଆମର ଏଇ ଯେଉଁ କ୍ୟାନ୍ସର ହସ୍ପିଟାଲ ବହୁତ ଶୀଘ୍ର ହୋଇଛି ଆଉ ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଚିଫ୍ ମିନିଷ୍ଟରଙ୍କୁ ବି ଦେଉଛୁ, 5 ସଚିବଙ୍କୁ ଦେଉଛୁ, ଆଉ ଆମର MLA MP ସମସ୍ତଙ୍କୁ ଆମେ ଦେଉଛୁ ବରଗଡ଼ବାସୀ ତରଫରୁ ଏବଂ ଫାଇଟର ଗ୍ରୁପ୍ ତରଫରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ସେଟା ଆଇଚ୍ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶନେ ଗ୍ରାଉଣ୍ଡକେ ଯାଇକରି ସମୀକ୍ଷା କରୁଛନ୍ 5 ସଚିବ VK ପାଣ୍ଡିଆନ। ବରଗଡ଼ ଗଙ୍ଗାଧର ମିହିର ଜଳସେଚନ ପ୍ରକଳ୍ପର ସମୀକ୍ଷା କରିଛନ୍ 5 ସଚିବ। ନିଜର ଦୁଇଦିନିଆ ବରଗଡ଼ ଜିଲ୍ଲା ବୁଲବାର କାର୍ଯ୍ୟକ୍ରମନେ ବହୁତ ଲୋକ ନିଜର ସମସ୍ୟା ବାବଦେ ଲିଖିତ ହିସାବରେ ଗଲାକାଲି ଜଣାଇଥିଲେ, ଯେନ୍ଟାକେ ନେଇକରି 5 ସଚିବ କହିଥିଲେ ଯେ ଇ ସବୁ ଦାବି ଭିତରେ ଚାଷୀମାନଙ୍କର ସମସ୍ୟାକେ ପହେଲା ଧ୍ୟାନ ଦେବାରକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ ବୋଲି। ଆପଣମାନଙ୍କ ପାଖରେ ମୁଁ ପେଟିସନ କଲେକ୍ଟ କଲି, ଦରଖାସ୍ତ ଆପଣମାନେ ଏତେ ଦରଖାସ୍ତ ଦେଇଛନ୍, ଦେଖିଲେ ଏତେ ଦରଖାସ୍ତ ଦେଇଛନ୍, ଆଉ ଗୋଟେ ଦୁଇଟା ଅଛି ବୋଲି ସେ କଲେକ୍ଟ କରିଦେବେ କିଏ? ଆପଣମାନେ ଏତେ ଏତେ ଦରଖାସ୍ତ ଦେଇଛନ୍, ଏ ଭିତରେ ଯୋଉ ବି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଥିବ, ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଥିବ ସେଇଟା ଗୁରୁତ୍ୱ ସହିତ ନିଆଯିବ ଆଉ ସମାଧାନ କରାଯିବ, ଠିକ୍ ଚାଷୀ ଭାଇ ଭଉଣୀମାନଙ୍କର। ଗ୍ରାଉଣ୍ଡକେ ଯାଇକରି ବରଗଡ଼ର ଇବଡ଼ା ଚର୍ଚ୍ଚିତ ପ୍ରକଳ୍ପ କେତେ ଦୂର କାମ ହେଇଛି ତାର ସମୀକ୍ଷା କରିଛନ୍ ସଚିବ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।